हेलो एवरीवन प्लस थ्री फिफ्थ सेमिस्टर पिलाମାନେ ଆଜି ଆମେ ଭିଏସି ତୁମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ଆଜି କ୍ଲାସ୍ କର୍ମା ଗଲା ଗଲା କ୍ଲାସ୍ରେ ତ ଆମେ ଦେଖିଥିଲା ଏ ସବୁ MCQ ମାନେ ଡିସ୍କସନ୍ କରିଥିଲା। ଆଇ ହୋପ୍ କି ତୁମେମାନେ ଏଇ 1 ମାର୍କ କ୍ୱେଶ୍ଚିନ୍ 2 ମାର୍କ କ୍ୱେଶ୍ଚିନ୍ ଆଉ 8 ମାର୍କ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିଥିବ। ମୁଁ ଯେନ୍ଟାକି ତୁମକୁ କହିଥିଲି କ୍ୱେଶ୍ଚିନ୍ PDF ନୋଟ୍ସ PDF ବି ଦେଇ ଦେଇଥିଲି ଚ୍ୟାନେଲ୍ରେ। ତୁମେ ସମସ୍ତେ ପ୍ରାକ୍ଟିସ୍ କରିଥିବ। ହୋପଫୁଲି ଯଦି ପ୍ରାକ୍ଟିସ୍ କରିଥିବ ତୁମକୁ ସେମିଷ୍ଟାର ଏକ୍ଜାମ୍ରେ ବେଶୀ କଷ୍ଟ ନି ଲାଗେ। তোমার আউ সবজেক্টটাকে ବି ତୁମେ ଆରାମସେ ଟାଇମ୍ ଦେଇପାରବ ଆଉ ଏଇ ସବଜେକ୍ଟକେ ବି ଟାଇମ୍ ଦେଇକି ଆରାମସେ କଭର୍ କରିପାର। ଆଜିକା ଆମେ ପଢ଼୍ମା ଇଣ୍ଟେଲିଜେଣ୍ଟ ମେସିନ୍ ଆଉ ସ୍ମାର୍ଟ ସିଷ୍ଟମ୍ ଉପରେ। ଆଜି ପିଲାମାନେ ଆମେ ଟିକେ କଭର୍ କର୍ମା, ଟିକେ ସର୍ଟଲି ଯିମା ଆଉ ଇଜିଲି ଭାବରେ ଯିମା। ଆଉ ଆଜି ଆମେ କଭର୍ କରବାକେ ଚେଷ୍ଟା କର୍ମା କି ଇଣ୍ଟେଲିଜେନ୍ସ ମେସିନ୍ ଆଉ ସ୍ମାର୍ଟ ସିଷ୍ଟମ୍। ଫାର୍ଷ୍ଟ ଆମର ଆଜି ଅବଜେକ୍ଟିଭ୍ ଆମର ରହେଲା କି ଆମେ ଇଣ୍ଟେଲିଜେଣ୍ଟ ମେସିନ୍ ଆଉ ସ୍ମାର୍ଟ ସିଷ୍ଟମ୍କେ କଭର୍ କର୍ମା ଓଭରାଲି ଯେନ୍ତା ଇନୁ କ୍ୱେଶ୍ଚିନ୍ ଆସିଲେ ଆମେ ଯେନ୍ତା ମିସ୍ ନି କରୁ। ତ ପିଲାମାନେ ଆମର୍ The rapid development of artificial intelligence, artificial intelligence AI, machine learning ML, sensors, robotics, and communication technology has transformed ordinary machine into intelligent machines capable of performing tasks that previously required human intelligence. Unlike traditional machines, which simplify flow, fix instructions, intelligence machine can observe their environment, process information, learn from data, and make decision later or human inversion. ପିଲାମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମେସିନ୍ ଲର୍ଣ୍ଣିଂ ସେନ୍ସର୍ସ ରୋବୋଟିକ୍ସ ଆଉ କମ୍ୟୁନିକେସନ୍ ଟେକ୍ନୋଲୋଜିର ଯେନ୍ ରେପିଡ଼ଲି ଗ୍ରୋଥ୍ ହେଉଛି ଦ୍ରୁତ ମାନେ ସ୍ପିଡ଼ଲି ଯେନ୍ ବିକାଶ ହେଉଛି ସେ ଯୋଗୁଁ ଆଜି ସାଧାରଣ ମେସିନ୍ ଗୁଡ଼ିକ ଇଣ୍ଟେଲିଜେଣ୍ଟ ମେସିନ୍ ବା ବୁଦ୍ଧିମାନ ଯନ୍ତ୍ରରେ ପରିଣତ ହୋଇପାରିଛି। ଏ ସ୍ମାର୍ଟ ସିଷ୍ଟମ୍ is an advanced system that integrates intelligence machine with sensor software communication networks and data processing technique to perform tasks automatically and efficiently. Smart system continuously collect informations from their surrounding, analyze its response according to changing conditions. Such system and widely used in healthcare, transporting, agriculture, ଆମର ଇଣ୍ଡଷ୍ଟ୍ରି ଏଜୁକେସନ୍ ସ୍ମାର୍ଟ ସିଟି ସବୁ ଆମର ୟୁଜ୍ ହେଉଛି। The development of intelligence machine and smart system has greatly improved productivity, efficiency, safety and accuracy in various fields. ଆମର ପିଲାମାନେ ଡେଭଲପମେଣ୍ଟ ହେବାର କାହା ଡେଭଲପମେଣ୍ଟ ହେବାର ନା ଇଣ୍ଟେଲିଜେନ୍ସ ମେସିନ୍ ଓ ସ୍ମାର୍ଟ ସିଷ୍ଟମ୍ର ସେଟା ପିଲାମାନେ ଗ୍ରେଟଲି ଇମ୍ପ୍ରୁଭ୍ କରିছে ଆମର ପ୍ରଡକ୍ଟିଭିଟିକେ ଏଫିସିଏନ୍ସିକେ ଆଉ ଆମର ସେଫ୍ଟିକେ ଆଉ ଏକୁରେସି କି ଆମର ଭେରିୟସ୍ ଫିଲ୍ଡରେ they have become an important part of modern society and play a significant role in advance for artificial intelligence ସେ ପିଲାମାନେ ସେଟା ଇମ୍ପୋର୍ଟାଣ୍ଟ ରୋଲ୍ କରୁଛି ଆମର ମଡ଼ର୍ଣ୍ଣ ସୋସାଇଟି ଆଉ ପ୍ଲେ ସିଗ୍ନିଫିକାଣ୍ଟ ରୋଲ୍ ଇନ୍ ଆମର ଆଡ଼ଭାନ୍ସମେଣ୍ଟ ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ। ତ ଦେଖମା ପିଲାମାନେ ଆମର ଇଣ୍ଟେଲିଜେନ୍ସ ମେସିନ୍ କାହାକେ କହୁଛୁ ଇଣ୍ଟେଲିଜେନ୍ସ ମେସିନ୍ କାହାକେ କହୁଛୁ ନା ଆମର ଇଣ୍ଟେଲିଜେନ୍ସ ମେସିନ୍ An intelligence machine is a machine or computer system generally capable of sensing environment, processing information, learning from experience or data, reasoning logically and making decision to perform specific tasks with minimal human interventions. Unlike conventional machines, intelligence machine do not simplify execute prevent interactions. ପିଲାମାନେ ଇଣ୍ଟେଲିଜେନ୍ସ ମେସିନ୍ ବା ବୁଦ୍ଧିମାନ ଯନ୍ତ୍ର ଯଦି ଆମେ କହମା ଓଡ଼ିଆରେ ଇଣ୍ଟେଲିଜେନ୍ସ ମେସିନ୍ର ଓଡ଼ିଆ ହେଲା ବୁଦ୍ଧିମାନ ଯନ୍ତ୍ର। ମାନେ ଇଣ୍ଟେଲିଜେନ୍ସ ମେସିନ୍ଟା ଗୋଟେ ପିଲାମାନେ ଏନ୍ତା ମେସିନ୍ ଏ ସେଟା ଗୋଟେ ଏନ୍ତା ମେସିନ୍ ଏ କିମ୍ବା ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ବୋଲିକରି ବି ଆମେ କହିପାରମା ଯେନ୍ଟାକି ପିଲାମାନେ ଯାହାକି ତାର ନିଜର ସରାଉଣ୍ଡିଂ ଚାରି ପାଖରେ ପରିବେଶକେ ସେ ଅନୁଭବ କରିପାରସି ଆଉ ମାନେ ଇନଫର୍ମେସନ୍ କଲେକ୍ଟ କରିପାରସି ସୂଚନା ଗ୍ରହଣ କରିପାରସି ସେ ଡାଟାକେ ଶିଖିପାରସି ଆଉ ଲଜିକ୍ ତାର ବ୍ୟବହାର କରିକି ନିଜେ ମଧ୍ୟ ସେ ମାନେ ସିଚୁଏସନ୍କେ କେନ୍ତା ହ୍ୟାଣ୍ଡେଲ୍ କରବା ବା ନିଷ୍ପତ୍ତି ନେବା କି କେନ୍ତା କାମ କରବା ସେ ସବୁ କରିପାରସି ଇଣ୍ଟେଲିଜେନ୍ସ ମେସିନ୍। ତ ଯଦି ଆମେ ଫର୍ ଗୋଟେ ଏକ୍ଜାମ୍ପଲ୍ ଯଦି ମୁଇଁ କହିବି ଇଣ୍ଟେଲିଜେନ୍ସ ମେସିନ୍ର ଯେନ୍ଟାକି ଆମେ ଗୁଗୁଲ୍ ମ୍ୟାପ୍ସ ରେ ଯିସୁଁ ଆମକୁ ଧର ଆମେ ଯିବାର ଅଛେ ସମ୍ବଲପୁର ଧର ଇଆଡ଼େ ସୁନ୍ଦରଗଡ଼ କି ଦେବଗଡ଼ ଯେନ୍ ଆଡ଼େ ବି ଯେନ୍କେ ହେଲେ ବି ଗୋଟେ ଲୋକେସନ୍କେ ଆମର ଯିବାର ଅଛେ ଧର ଆମେ ବାହାରିଲା ଜମନକିରାରୁ ସମ୍ବଲପୁର ଲୋକେସନ୍ ମାରମା ଲୋକେସନ୍ ମାରି ସାରିଲା ପରେ ଆମର ତ ଏନେ ଏତ୍କି ଟ୍ରାଫିକ୍ ନି ଯଦି ଆମେ ଟାଉନ୍ରେ ଯାଉଛୁଁ ଧର ଭୁବନେଶ୍ୱର କଥା କହିବି ମ୍ୟାପ୍ସରେ ଯଦି ଆମେ ଦେଖ୍ମା କେନ୍ ରୁଟ୍ରେ କେତେ ଟ୍ରାଫିକ୍ ଅଛେ ବୋଲିକିରି ମ୍ୟାପ୍ସରେ ଦେଖେଇ ଦେସି କିନି ସେନ୍ତା ସେଟା ଗୋଟେ ଏକ୍ଜାମ୍ପଲ୍ ଏ ତୁମର ମ୍ୟାପ୍ରେ ଯେନ୍ତା ଦେଖେଇ ଦେସି କି ଇ ରୁଟ୍ରେ ଗଲେ ତୁମକୁ
ट्राफिକ୍ ନି ନା ସେ ରୁଟ୍‌ରେ ଗଲେ ଟ୍ରାଫିକ୍ ଅଛି। ସେଇଟା ହେଲା ଗୋଟେ ପିଲାମାନେ ଫର୍ ଏକ୍ଜାମ୍ପଲ୍ ଆମର କାହାର ନା ଇଣ୍ଟେଲିଜେନ୍ସ ମେସିନ୍‌ର। ସେଟା ରହିଲା ତମର ଇଣ୍ଟେଲିଜେନ୍ସ ମେସିନ୍‌ର ବୁଦ୍ଧିମତା କାମ। କାହାର କାମ ନା ଏଟା ରହିଲା ଆମର ଇଣ୍ଟେଲିଜେନ୍ସ ମେସିନ୍‌ର। ତ କିଛିଟା ଏକ୍ଜାମ୍ପଲ୍ ଅଛି ଆମର ଇଣ୍ଟେଲିଜେନ୍ସ ମେସିନ୍‌ର। ଯେନ୍ଟାକି ଆମର୍ ସେଲ୍ଫ ଡ୍ରାଇଭିଂ କାର୍ ହେଇଗଲା ଯେନ୍ଟାକି ଇଣ୍ଟେଲିଜେନ୍ସ ମେସିନ୍‌ର ଏଟା ସବୁ ଏକ୍ଜାମ୍ପଲ୍‌ରେ ଯିବା। ସେଲ୍ଫ ଡ୍ରାଇଭିଂ କାର୍, ଇଣ୍ଡଷ୍ଟ୍ରିଆଲ ରୋବୋଟ୍, ସ୍ମାର୍ଟ ହୋମ୍ ଆସିଷ୍ଟାଣ୍ଟସ୍, ଆମର ମେଡିକାଲ ଡାୟଗ୍ନୋଷ୍ଟିକ୍ସ ସିଷ୍ଟମ୍, ଏଟିଏମ୍ ମେସିନ୍ ୱିଥ୍ ଇଣ୍ଟେଲିଜେନ୍ସ ଫ୍ରଡ୍ ଡିଟେକ୍ସନ୍ସ, ଏଆଇ ପାୱାର କଷ୍ଟମର ସର୍ଭିସ ଚାଟବୋଟ୍ସ, ଡ୍ରୋନ୍ସ ୟୁଜ୍ଡ ଫର୍ ସର୍ଭେଲାନ୍ସ ଆଣ୍ଡ ଏଗ୍ରିକଲଚର ଏରା ସବୁ ୟୁଜ୍ ହଉଛେ ପିଲାମାନେ। ଯେନ୍ଟାକି ଆମର ଆଉ ବି ୟୁଜ୍ ହଉଛେ ଯେନ୍ଟାକି ହସ୍ପିଟାଲରେ ପିଲାମାନେ ଆମର ହେଲ୍ଥ କେୟାର ସିଷ୍ଟମ୍‌ରେ ଏକ୍ସରେରେ ମାନେ ଡିଜିଜ୍‌କେ ଇଜିଲି ମାନେ ଜାନି ହେବାର୍ ଲାଗି ୟୁଜ୍ କରାହଉଛେ ଏଆଇ। ଏଟା ତାପରେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଟେଲିଜେଣ୍ଟ ମେସିନ୍ ପିଲାମାନେ ଆମେ କ୍ୟାରେକ୍ଟରିଷ୍ଟିକ୍ ଦେଖ୍ମା ଇଣ୍ଟେଲିଜେନ୍ସର। ତ ଫାର୍ଷ୍ଟ ପିଲାମାନେ ଆମର ହେଲା ଲର୍ଣ୍ଣିଂ ଏବିଲିଟି। ଲର୍ଣ୍ଣିଂ ଏବିଲିଟି ବେଲେ କାଣା ପିଲାମାନେ an intelligence machine can learn from previous experience and available data by analyze new information it continuously improve its performance and accuracy without requiring completing reprogramming. ଲର୍ଣ୍ଣିଂ ଏବିଲିଟି ବେଲେ ମାନେ ଶିଖିବାର କ୍ଷମତା ପିଲାମାନେ ମାନେ ଇଣ୍ଟେଲିଜେନ୍ସ ମେସିନ୍ ପୂର୍ବରୁ ଯେନ୍ ଅନୁଭବ ମାନେ କଲେକ୍ଟ କରିଥିସି ପ୍ରିଭିୟସ୍ ଏକ୍ସପେରିଏନ୍ସ ଆଉ ଉପଲବ୍ଧ ଡାଟାରୁ ଯେନ୍ଟାକି ପ୍ରେଜେଣ୍ଟ ଯେନ୍ ଆଭେଲେବୁଲ୍ ଡାଟା ଥିସି ସେଟାକେ ଶିଖିପାର୍ସି ଆଉ ନୂଆ ସୂଚନା ବି ସେ ପାଉଛେ କିଛି ଇନଫର୍ମେସନ୍ ସେ ନିଜର କାର୍ଯ୍ୟଦକ୍ଷତାକେ ସେ ତାର ଭାବରେ ସେ ଉନ୍ନତ ମାନର କର୍ସି। ତାପରେ ରହିଲା ପିଲାମାନେ ରିଜନିଂ ଏବିଲିଟି। ରିଜନିଂ ଏବିଲିଟି ବେଲେ କାଣା ରିଜନିଂ ଏବିଲିଟି କହିଲେ ହଉଛେ an intelligent machine evaluate different situation and makes decision based on available information, predefined solution learn knowledge। ସରି ପିଲାମାନେ डिसीजन मेकिंग कହୁଛେ ଆମର୍ ରିଜନିଂ ଏବିଲିଟି। ରିଜନିଂ ରିଜନିଂ ଏବିଲିଟି କହିଲେ କାଣା ନା ରିଜନିଂ ଯୁକ୍ତି କରିବାର କ୍ଷମତା ମାନେ ମେସିନ୍‌ରେ ମିଲିଥିବା ସୂଚନାକେ ସେ ବିଶ୍ଳେଷଣ କରିକିରି ମାନେ ତାର ବିକଳ୍ପକେ ମାନେ ଇଜି କରବା। ଯେନ୍ତାକି ମୁଇଁ ତୁମକୁ ଏଖାନେ କହିଲି ଗୁଗୁଲ୍ ମ୍ୟାପ୍ସର ଯେନ୍ତାକି ଏକ୍ଜାମ୍ପଲ୍ ଦେଲି ଆଉ ଆମକୁ ସଜେଷ୍ଟ କରବା କି ଇ ହାତେ ମାନେ ଇ ରାସ୍ତାରେ ଟ୍ରାଫିକ୍ ଅଛେ ଇ ରୁଟ୍‌ରେ ନି ଯାଇକିରି ଆର ରୁଟ୍‌ରେ ଯ। ସେ ସଜେସନ୍ ଦେବାର୍ ହେଲା ତମର୍ ରିଜନିଂ ଏବିଲିଟିର ଏକ୍ଜାମ୍ପଲ୍। ତାପରେ ରହିଲା ଡିସିଜନ୍ ମେକିଂ ଏବିଲିଟି। ଡିସିଜନ୍ ମେକିଂ ଏବିଲିଟି ବେଲେ ମାନେ ଯେନ୍ ମେସିନ୍‌ରେ ଯେନ୍ ପରିସ୍ଥିତିକେ ବିଶ୍ଳେଷଣ କରିକିରି ମାନେ ସଠିକ୍ ନିଷ୍ପତ୍ତି ନେବାର୍ କଥା ଡିସିଜନ୍ ଠିକ୍ ନିଷ୍ପତ୍ତି ନେବାର୍ କଥା ସେଟାକେ ଗଲା ଆମର ଡିସିଜନ୍ ମେକିଂ ଏବିଲିଟି। ତାପରେ ରହିଲା ଆଡାପ୍ଟିବିଲିଟି। ଆଡାପ୍ଟିବିଲିଟି ମାନେ ସେଇ ଏନଭାୟରମେଣ୍ଟ ସାଙ୍ଗେ ଖାପ ଖୁଏଇକି ରହି ପାରବାର୍ କଥା। ମାନେ ପରିବେଶ ବଦଳିଲେ ଇଣ୍ଟେଲିଜେନ୍ସ ମେସିନ୍ ନିଜର କାର୍ଯ୍ୟ ପ୍ରଣାଳୀକି ମଧ୍ୟ ବଦଳେଇ ପାରବାର୍ କଥା। ଯେନ୍ତାକି ଫର୍ ଏକ୍ଜାମ୍ପଲ୍ ଯଦି ମୁଇଁ ତମକୁ କହିବି ଏସି ସ୍ମାର୍ଟ ଏସିର ଯଦି ଆମେ ବାହାର ତାପମାତ୍ରା ବଦଳିଲେ ମାନେ କୁଲିଂ କିମ୍ବା ଥଣ୍ଡା ହେଇଯିବାର୍ କଥା। ମାନେ ଖରା ଦଉଛେ ମାନେ ଏସି କୁଲ୍‌ରେ ଚାଲୁ। ଯଦି ବାହାରେ ଝୋ ଝୋ ବର୍ଷା ଦଉଛେ ଆଉ ଫେର୍ ରାତି ମାନେ ଏସିଟା ଥଣ୍ଡା ହେଇକିରି ନଥିବା ବେଲେ ସ୍ମାର୍ଟ ଇଣ୍ଟେଲିଜେନ୍ସ ମାନେ ଆଡାପ୍ଟିବିଲିଟି ମାନେ ତାର ଆପେ ଆପେ ହେବାର୍ କଥା ଆଉ। ସେଇଟା ତମର ରହିଲା ଆଡାପ୍ଟିବିଲିଟି। ତାପରେ ପ୍ରୋବ୍ଲେମ୍ ସଲଭିଂ ଏବିଲିଟି ମାନେ ସମସ୍ୟାର ସମାଧାନ କରବାର ଏବିଲିଟିକେ ଆମେ ପ୍ରୋବ୍ଲେମ୍ ସଲଭିଂ ଏବିଲିଟି ବୋଲିକିରି କହୁଚୁଁ। ଯେନ୍ଟାକି ଆମର୍ ପ୍ରୋବ୍ଲେମ୍ ସଲଭିଂ ଏବିଲିଟିରେ ଯଦି ଫର୍ ଏକ୍ଜାମ୍ପଲ୍ ମୁଇଁ ନେବି ଏଟିଏମ୍‌ରେ ଯେନ୍ଟାକି ଗୁଟେ ଆମର୍ ମାନେ ଯଦି ସନ୍ଦେହଜନକ ମାନେ ପଇସା ଉଠା ଉଠି ହେଇଗଲା ଫ୍ରଡ୍ ଡିଟେକ୍ସନ୍ ସିଷ୍ଟମ୍ କହିସନ୍ ସେଟାକେ ମାନେ ଟ୍ରାଞ୍ଜାକ୍ସନ୍‌କେ ବ୍ଲକ୍ କରିଦେସି ସେଟା। ଏକୁରେସି ଆଣ୍ଡ ସ୍ପିଡ୍ସ ଆଉ ଅଟୋମେସନ୍ସ। ତାପରେ ରହିଲା କମ୍ପୋନେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ ମେସିନ୍ସ। କମ୍ପୋନେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ ମେସିନ୍ସ। Component of intelligence machine रे काଣା काଣା ରହୁଛେ ଆମର an intelligence machines consist of several interconnected components that work together to perform intelligent tasks। intelligent task ଲାଗି ସେମାନେ କିଛିଟା ଜିନିଷ ରହୁଛେ ମାନେ ଯେନ୍ତା କି ଆମର ମେସିନ୍ ମାନେ ଯେନ୍ତା କି ଗୋଟେ ଆମର ସେଟଅପ୍ ଗୋଟେ ଦରକାର ଯଦି ଆମର ଗୋଟେ ପିସି ସେଟଅପ୍ ଦରକାର ଆମକୁ ସେ ଜାଗାରେ ମନିଟର ଦରକାର ସିପିୟୁ ଦରକାର କିବୋର୍ଡ ମାଉସ ଦରକାର ସେନ୍ତା ତାର ଇଣ୍ଟେଲିଜେନ୍ସ ମେସିନ୍ର କମ୍ପୋନେଣ୍ଟ ମାନେ ହେଲେ ସେନ୍ସର ପ୍ରୋସେସର ମେମୋରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ସଫ୍ଟୱେୟାର ଆଉ एक्टुकेटर्स। सेंसर कलेक्ट इनफॉरमेशन करबा आउ फॉर्म द सराउंडिंग एनवायरनमेंट सच एज टेम्परेचर लाइट साउंड डिस्टेंस प्रेशर एंड प्रोसेसर काम करबा काना प्रोसेसर एक्ट इज द ब्रेन ऑफ द मशीन। प्रोसेसर मशीन रो ब्रेन हिसाब से काम करबा आउ से रिसीव करबा इनफॉरमेशन के काहनु सेंसर रिसीव करबा आउ सेटा से प्रोसेस करबा डाटा आउ कंट्रोल करबा ओवरऑल फंक्शनिंग सिस्टम के। मेमोरी काम करबा मेमोरी रो काम होला स्टोर करबा प्रोग्राम और प्रीवियस डाटा एक्सपीरियंस देखबा सिखबा इनफॉरमेशन आउ हेल्प करबा मशीन के कि फ्यूचर टास्क के मोर एफिशिएंटली
एफिशिएंटली करबार लागि। आर्टिफिशियल इंटेलिजेंस बा सॉफ्टवेयर एआई क्या करबा सेटा के तार एल्गोरिदम के से नहीं तार मॉडल के एनाबल करबा मशीन संगे आ एनालाइज करबा डाटा रिकॉग्नाइज करबा पैटर्न के आ लर्न फ्रॉम एक्सपीरियंस एंड मेक इंटेलिजेंस डिसीजन गोटे गुड डिसीजन गोटे भल डिसीजन टे नेबा। Autocators convert the decision made by processor into physical actions such as moving a robotic arm, opening a door, controlling a machine autocator से काम के से करबा जिनता से माने prompt पाइतबा से काम के से करबा। तापरे हमर होला स्मार्ट सिस्टम। Smart system का ना a smart system is an intelligent system that combine artificial intelligence, sensors, communication, network, software, and data processing technology to perform tasks automatically and efficiently. It continuously monitor its surrounding, collect real-time data, analyze the information, and takes appropriate actions with little or no human intervention. Unlike ordinary system, a smart system can respond intelligently to change in its environment. It is capable of learning from data, adapting to new situations, and improving its performance over time. Smart system heavy become an essential part of modern life because they increase efficiency and reduce human efforts, improve accuracy, and support better decision making. Smart system स्मार्ट सिस्टम गोटे पिले माने इटा भी गोटे होचे बुद्धिमान व्यवस्था है। स्मार्ट सिस्टम भी गोटे प्रकार बुद्धिमान व्यवस्था जेने कि आर्टिफिशियल इंटेलिजेंस तार सेंसर तार कम्युनिकेशन नेटवर्क सॉफ्टवेयर आउ तार डाटा प्रोसेसिंग टेक्नोलॉजी के माने एका संगे व्यवहार करी से काम करसी कि स्मार्ट सिस्टम तार निजर चारि पाखरे जेन परिवेशटा सब बेले नजर रखसी मॉनिटर करसी सेठारु से जेन सब तथ्य रियल टाइम डाटा कलेक्ट करसी से इनफॉरमेशन के से विश्लेषण करसी आउ ଗୋଟେ ମଣିଷକେ ସାହାଯ୍ୟ ବହୁତ କମ୍ କିମ୍ବା ନଥାଇ ନିଜେ ଠିକ୍ କାର୍ଯ୍ୟ କରିଦିଏ। ମାନେ ଗୋଟେ ଆମେ ଯଦି ବି ନେଇଥିବା ସେ କାମକେ ସେ ଇଜିଲି କରେକ୍ଟଲି କରିଦେବା। ହ୍ୱାଇଲ୍ ଲିଟିଲ୍ ଅର୍ ହ୍ୟୁମାନ୍ ନୋ ହ୍ୟୁମାନ୍ ଇଣ୍ଟରଭେନ୍ସନ୍ସ। ଯେନ୍ଟାକି ମୁଇଁ ତୁମକୁ ଗୋଟେ ଏଖାନ ଏକ୍ଜାମ୍ପଲ୍ ଦେଇଥିଲି ସ୍ମାର୍ଟ ସିଷ୍ଟମ୍ ହୋମ୍ ହେଇଥିଲା ସିଷ୍ଟମ୍ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ଏଗ୍ରିକଲଚର ମ୍ୟାନେଜମେଣ୍ଟ ସିଷ୍ଟମ୍। ଆମର ସ୍ମାର୍ଟ ଏସିର ଯେନ୍ଟାକି ମୁଇଁ ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି ଏଖାନ ମାନେ ବାହାରର ତାପମାତ୍ରା କଲେ ସେ ସେନ୍ସର ଲାଗିଥିବା ହେଲେ ସେ ତୁମର ରୁମ୍ର ବି ଟେମ୍ପରେଚରକେ ସେ ନିଜେ ନିଜେ କମେଇଦେବା ତୁମକୁ ସେ ରିମୋଟ୍ ଦବାଇକି ନି ପଡ଼େ ସେଇ ହିସାବର। ତାପରେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସ୍ମାର୍ଟ ସିଷ୍ଟମ୍ ପିଲାମାନେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସ୍ମାର୍ଟ ସିଷ୍ଟମ୍ରେ କାଣା କାଣା ଅଛି ନା ଆମର ऑटोमेशंस कनेक्टिविटी रियल टाइम मॉनिटरिंग इंटेलिजेंस अडाप्टेबिलिटी एफिशिएंसी जेनटा कि आम इंटेलिजेंस मशीन रे देखला इंटेलिजेंस सिस्टम इन्हें भी आमर स्मार्ट सिस्टम रे भी अच्छे जेनटा कि ऑटोमेशन बोले तो काना जानिछ स्मार्ट सिस्टम परफॉर्म टास्क ऑटोमेटिकली करूछे ऑटोमेशंस जैसे हमर ऑटोमेशन ड्राइविंग कार में अच्छे से प्रकार कनेक्टिविटी स्मार्ट सिस्टम आर कनेक्टेड थ्रू कम्युनिकेशन नेटवर्क सच एज इंटरनेट और वायरलेस टेक्नोलॉजी रे से कनेक्ट कर पारुछे रियल टाइम मॉनिटरिंग इंटेलिजेंस अडाप्टेबिलिटी एफिशिएंसी रिलायबिलिटी इजीली तुम बुझी पारबो ऑलरेडी आम क्वेश्चन आंसर भी देखबार अच्छे तो पीडीएफ लगी पीडीएफ टेंशन नहीं पीडीएफ ऑलरेडी तुम यूनिट 1 प्रॉपर नोट्स ऑलरेडी चैनल रे अपलोड हो जाइछे न जेने माने भी विजिट नुहे कर जेकि आराम से देखि पारबो चैनल लिंक डिस्क्रिप्शन रे अच्छे आ जेन पिला माने भी हम चैनल के नुआ अच्छे पिला माने हमर चैनल के सब्सक्राइब कर दियो तुम सामन को संगे क्लास टे शेयर कर दियो से माने भी जानि पारबे चैनल रे जॉइन कर नोट्स निजे लिखि पारबे पढ़ी पारबे एंड एग्जाम प्रिपरेशन बूस्ट हेबा तुमर तापर पिला माने वर्किंग प्रिंसिपल ऑफ स्मार्ट सिस्टम प्रिंसिपल काना है स्मार्ट सिस्टम रो ना द फंक्शनिंग ऑफ ए स्मार्ट सिस्टम follows a sequence of well defined steps sensor collect information from the surrounding environment sensor काना करूचे collect करूचे information from the surrounding environment रू then collected data is transmitted the processing unit थंके transfer होचे जेन डाटा टा collect हेतिबा then artificial intelligence algorithm से analyze करूचे information के receive करूचे the system compare the analyzed data with predefined rules or learn pattern an intelligent decision is generated तापर गोटे जेनेरेट होचे इंटेलिजेंट डिसीजन नहीं जेनेरेट करूचे द एक्टुएटर्स और आउटपुट डिवाइसेस परफॉर्म द रिक्वायर्ड एक्शंस जेनता हमें गोटे कंप्यूटर ने इनपुट दे सारला परे कीबोर्ड रे हमें इनपुट मारी सारला परे मॉनिटर ने जेनता हमर आउटपुट बाहरसी सेही प्रकार हमर इने आउटपुट हिसाब रे एक्टुएटर्स काम करूचे द सिस्टम कंटीन्यूअसली मॉनिटर द रिजल्ट एंड अपडेट द फ्यूचर डिसीजन इज नेसेसरी तापर काना करमा काना हम अपडेट फ्यूचर डिसीजन नेसेसरी एप्लीकेशन ऑफ स्मार्ट सिस्टम आम केने केने यूज करूँ ना स्मार्ट होम स्मार्ट हेल्थ केयर स्मार्ट एग्रीकल्चर स्मार्ट ट्रांसपोर्टेशन स्मार्ट होम बेले आम केन जगह यूज होचे स्मार्ट होम वाला यूज होचे आम डिवाइस ऑटोमेटिकली जेन कंट्रोल होचे आम लाइट अलेक्सा कही दउछ
ମାନେ କହି ଦଉନ୍ ସାର୍ ସେଠି ତୁମର ମାନେ ଫ୍ୟାନ୍ ଲାଇଟ୍ ଏୟାର କଣ୍ଡିସନର ଏସି କ୍ୟାମେରା କବାଟ ଖୋଲି ଯାଉଥିବା ଝରକା ଖୋଲି ଯାଉଥିବା ମାନେ ତୁମର କର୍ଟେନ୍ ମାନେ ସବୁ ଖୋଲି ଯାଉଥିବା ସେଟା ହେଲା ଆମର ସ୍ମାର୍ଟ ହୋମ୍ ସ୍ମାର୍ଟ ହେଲ୍ଥ କେୟାରରେ ବି ସେନ୍ତା ଆମର ହଉଛେ ପେସେଣ୍ଟକେ କଣ୍ଟିନ୍ୟୁଅସଲି ଦେଖି ପାରୁଥିବାର କଥା ଡିଜିଜ୍ ଡାୟଗ୍ନୋସିସ୍ରେ ସେ ସବୁ ଜିନିଷ ସ୍ମାର୍ଟ ଏଗ୍ରିକଲଚର ଯେନ୍ତାକି ମୁଇଁ ଏକ୍ଜାମ୍ପଲ୍ ଦେଇଥିଲି ପ୍ରିଭିୟସ୍ କ୍ଲାସ୍ରେ ଡ୍ରୋନ୍ରୁ ଦ୍ୱାରା ଆମର ମାନେ ମେଡ଼ିସିନ୍ ଯେନ୍ ସିଞ୍ଚନ କରାହେଉଛି ସେ ପ୍ରକାର ତାପରେ ସ୍ମାର୍ଟ ଟ୍ରାନ୍ସପୋର୍ଟେସନ୍ସ ସ୍ମାର୍ଟ ଇଣ୍ଡଷ୍ଟ୍ରି ସ୍ମାର୍ଟ ଏଜୁକେସନ୍ ସ୍ମାର୍ଟ ଏଜୁକେସନ୍ ସ୍ମାର୍ଟ ସିଟି ଇ କ୍ଷେତ୍ରରେ ଆମର ସ୍ମାର୍ଟ ସିଷ୍ଟମ୍ ୟୁଜ୍ ହେଉଛି ତାପରେ ଆଡଭାଣ୍ଟେଜେସ୍ ଅଫ୍ ଇଣ୍ଟେଲିଜେନ୍ସ ମେସିନ୍ ଆଣ୍ଡ ସ୍ମାର୍ଟ ସିଷ୍ଟମ୍ ଆଡଭାଣ୍ଟେଜେସ୍ କାଣା ରହିଲା ଆମର ଇଣ୍ଟେଲିଜେନ୍ସ ମେସିନ୍ ଆଉ ସ୍ମାର୍ଟ ସିଷ୍ଟମ୍ରେ ଆମେ ଦେଖମା ନା ଆମର ଇଣ୍ଟେଲିଜେନ୍ସ ମେସିନ୍ ଆଉ ସ୍ମାର୍ଟ ସିଷ୍ଟମ୍ ହେବାର ଦ୍ୱାରା ଆମର ଇନକ୍ରିଜ୍ ହେଲା କାଣା ଏଫିସିଏନ୍ସି ହାଇ ଆକ୍ୟୁରେସି ହେଲା ଅଟୋମେସନ୍ ଅଫ୍ ରିପିଟେଟିଭ୍ ଟାସ୍କ ହେଲା ବେଟର ହେଲା ଡିସିଜନ୍ ମେକିଂରେ ଇମ୍ପ୍ରୁଭ୍ ହେଲା ଆମର ସେଫ୍ଟିରେ କଣ୍ଟିନ୍ୟୁଅସ୍ ଅପରେସନ୍ସ ରିସୋର୍ସ ଅପ୍ଟିମାଇଜେସନ୍ସ ବେଟର କ୍ୱାଲିଟି ଅଫ୍ ଲାଇଫ୍ ହେଲା ଆମର ଅଟୋମେସନ୍ ହେଲା ଯେନ୍ଟାକି ଆମେ ବେଶୀ ଟାଇମ୍ ଲାଗୁଥିଲା ସେଟା ଏଖେନ୍ ଆମେ କମ୍ ଟାଇମ୍ରେ କରିପାରୁଛୁଁ ୱିଦାଉଟ୍ ଦରକାର ପଡ଼ିଲେ ଆମେ ଏଟାକେ ୱିଦାଉଟ୍ ହ୍ୟୁମାନ୍ ସୁପରଭିଜନ୍ରେ ବି ଆମେ କରିପାରୁଛୁଁ ଅଟୋମେସନ୍ରେ ତାପରେ ଆମର ଏଫିସିଏନ୍ସି ଇନକ୍ରିଜ୍ ହେଲା ମାନେ ଇଣ୍ଟେଲିଜେନ୍ସ ମେସିନ୍ perform tasks much faster than human can work continuously without interruption hey accuracy पूरा correct accuracy देला improve safety ଯେନ୍ତା କି ଆମର ମାଇନ୍ସ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟସ୍ କେମିକାଲ ଇଣ୍ଡଷ୍ଟ୍ରି ଡିଜାଷ୍ଟର ଜୋନ୍ରୁ ଆମକୁ ଆଗକୁ ମାନେ ସୂଚେଇ ଦେଲା ହେଲା ଲିମିଟେସନ୍ କାଣା ହେଲା ପିଲାମାନେ ଭଲ୍ ଜିନିଷ୍ ମାନେ ଅଛେ ମାନେ ଖରାପ ଜିନିଷ୍ ବି ଅଛେ ମୁଇଁ ତାଙ୍କୁ କହି ଆସୁଛେ ତ ଭଲ୍ ଜିନିଷ୍ ସେଟା ହେଲା ଲୋ ଜିନିଷ୍ କାଣା ହେଲା ହାଇ ଇନିସିଆଲ୍ କଷ୍ଟ ସେ ଜିନିଷ୍କେ ପିଲାମାନେ ମ୍ୟାନେଜ୍ କରବା ଲାଗି ହେଲେ ଟିକେ ହାଇ ଇନିସିଆଲ୍ କଷ୍ଟ ତ ଆମ ସରକାର ପାଖରେ କେନେ କମ୍ ପଇସା ଅଛି ଆମର ପାଖରେ ତ କେତେ ନି କେତେ ପଇସା ଅଛି ଆଉ डिपेंड ऑन टेक्नोलॉजी टेक्नोलॉजी ଉପରେ ବି ଡିପେଣ୍ଡ କରବା କେନ୍ତା ଅଛେ ସ୍କିଲ୍ ତାକେ ତ ମାନେ ମ୍ୟାନେଜ୍ କରବାର୍ ଲାଗି ପ୍ରପର୍ ସ୍କିଲ୍ ଦରକାର ଜବ୍ ଡିସପ୍ଲେସମେଣ୍ଟ ମାନେ ଏମ୍ପ୍ଲୟିମାନଙ୍କର ଇଏ କମେଇ ଦେଲା ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଇସ୍ୟୁ ଟିକେ ରହୁଛେ ଲ୍ୟାକ୍ ଅଫ୍ ହ୍ୟୁମାନ୍ ଇମୋସନ୍ସ डिपेंड ऑन डाटा क्वालिटीज मेंटेनेंस अपग्रेडेशंस इटा रहला पिले माने हमर इंटेलिजेंस मशीन आउ स्मार्ट सिस्टम तो डिफरेंस बिटवीन इटा रहला तुम इंटेलिजेंस मशीन और स्मार्ट सिस्टम रो इजिली जानी पारबो पिले माने किछि हार्ड जिनिस नहीं ना आज क्लास रे आमे देखला कि आमे काना इंटेलिजेंस मशीन काके क्वेश्चन स्मार्ट सिस्टम काके कम तो सेतकी भीतर केतकी का क्वेश्चन बाहरी पारबा 1 मार्क मोस्ट इंपोर्टेंट देखि दो ना हमर एंड इंटेलिजेंस मशीन इज कैपेबल ऑफ काना ना लर्निंग रीजनिंग और मेकिंग डिसीजन इंटेलिजेंस मशीन कैपेबल काना करबा ना लर्निंग रीजनिंग और मेकिंग डिसीजन तापरे व्हिच कंपोनेंट कलेक्ट इंफॉर्मेशन फ्रॉम द एनवायरनमेंट ना सेंसर व्हिच कंपोनेंट इज नोन फॉर द ब्रेन ऑफ द इंटेलिजेंस मशीन ना प्रोसेसर स्मार्ट सिस्टम मेनली डिपेंड ऑन आर्टिफिशियल इंटेलिजेंस सेंसर्स कम्युनिकेशन नेटवर्क एंड सॉफ्टवेयर व्हिच ऑफ द फॉलोइंग इज एन एग्जांपल ऑफ स्मार्ट सिस्टम ना स्मार्ट होम which characteristics enable machine to improve its perform experience na learning ability which of the following is an application of smart system all of the above pile mane तुम क्वेश्चन मी तो क्लास करी सारबी आ क्वेश्चन रो आंसर माने आंसर के नहीं आंसर तो हिना नो मी आंसर दे देछे बाकी तुम कहि देखबा कि केतेटा तुम जानि पारलो निले जदि भी किछि नि आराम से पढ़ो आराम से बुझी हेबा which of the following is an application of smart system smart agriculture smart healthcare smart city all of the above which of the following is a limitation of intelligence machine na high development cost which device perform the final action is intelligence machine na actuator ba देखि जाके हमें आउटपुट बोली करी कहमा स्मार्ट सिस्टम इंप्रूव एफिशिएंसी मेनली थ्रू ऑटोमेशन एंड इंटेलिजेंट डिसीजन मेकिंग आ जति रहला पिले माने इटा 1 मार्क 2 मार्क 8 मार्क रो क्वेश्चन प्रैक्टिस कर दियो जेने कि तुमको सेमेस्टर रे माने टेंशन नबार कि नहीं पड़े एखनु कवर करी जाऊँ तार संगे संगे तुम हनर्स पेपर भी पढ़ी पढ़ी जाऊ तो कवर करी जाऊ तो आराम से सेमिस्टर बेलके सब कवर करी रेडी तो नेक्स्ट क्लास रे आमे देखमा पिले माने डेफिनेशन स्कोप ऑफ आर्टिफिशियल इंटेलिजेंस एखन पिले माने घिरी घिराबा आमे तो प्रॉपर जानि पकाल आर्टिफिशियल इंटेलिजेंस मशीन सिस्टम हमर इंटेलिजेंस काके कुआ जैसे से सब जिनिस कवर कर दिछु ना खाली आमे एखन डेफिनेशन ऑफ स्कोप ऑफ आर्टिफिशियल इंटेलिजेंस एखन माने स्पीडली आराम से पले पारमा एखन तुमको हार्ड नहीं लगे एखन ऑल बुझी गलो जुड़े जुड़े चैप्टर धरि के एखन आमे क्लास करमा